କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। କଠିନ ପରିଶ୍ରମ ହିଁ ସଫଳତା ପ୍ରଦାନ କରେ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ସହରର ପୂର୍ବତନ ରଣଜୀ ଖେଳାଳି ସୁବାସ ରାଉତ। ଗତ କିଛି ବର୍ଷ ପୂର୍ବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜଣେ ସଫଳ କ୍ରୀଡ଼ାବିତ ଭାବେ ପରିଚିତ ଥିଲେ। ଏବେ ସେ ଜିଲ୍ଲାର ଅନେକ ଯୁବପିଢ଼ିଙ୍କୁ ପ୍ରତ୍ୟେକ ବର୍ଷ ରୋଜଗାରର ବାଟ ଦେଖାଉଛନ୍ତି। କରୋନା ମହାମାରୀ ପୂର୍ବରୁ ମାତ୍ର 8000 ଟଙ୍କା ଧରି ଆରମ୍ଭ କରିଥିଲେ ନିଜର ବ୍ୟବସାୟ। ଆଉ 5 ବର୍ଷର କଠିନ ପରିଶ୍ରମ ପରେ ସେ ଜିଲ୍ଲାର କୋଟିପତି ତାଲିକାରେ ପହଞ୍ଚିଛନ୍ତି। ବ୍ୟାଙ୍କରୁ ଋଣ ଆଣି ଜୟପୁର ସହରରେ ଆରମ୍ଭ କରିଥିଲେ ଏସ୍ଆର୍ ମଲ୍। ଯାହା କେବଳ ଜୟପୁର ସହର ନୁହେଁ, ଦକ୍ଷିଣ ଓଡ଼ିଶାର ଏକ ବଡ଼ ସପିଂ ମଲ୍ ଭାବେ ଠିଆ ହୋଇଛି। ଏବେ ଏହି ମଲ୍ ମାଧ୍ୟମରେ ସେ ବର୍ଷକୁ 20 ଅଧିକ ଟଙ୍କା ରୋଜଗାର କରିବା ସହିତ ପ୍ରାୟ 200 ଅଧିକ ଯୁବପିଢ଼ିଙ୍କୁ ଦେଇଛନ୍ତି ରୋଜଗାର। ସୁବାସ ଚାହିଁଥିଲେ ନିଜ ଜୀବନରେ ସେ ଏକ ସଫଳ କ୍ରୀଡ଼ାବିତ ଭାବେ ନିଜକୁ ଗଢ଼ିତୋଳି ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିଥାନ୍ତେ, ନହେଲେ କୌଣସି ସରକାରୀ ଅନୁଷ୍ଠାନରେ ଚାକିରି କରି ପରିବାର ଚଳାଇ ପାରିଥାନ୍ତେ। କିନ୍ତୁ ସେ ସବୁକୁ ଛାଡ଼ି ନିଜ ଜିଲ୍ଲା ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ଏ ସଫଳତା ଆଣିଦେଇଛି। ଆମେ ଚିନ୍ତା କଲୁ ଯେ ଏଇଠି ରହିବା, ଏଠି ଡେଭଲପମେଣ୍ଟ କାମରେ ଆମେ ଲାଗିବା, ଯେମିତି ନୂଆ ନୂଆ କନସେପ୍ଟ ନେଇକି ଆସିବା ଆମ ଜିଲ୍ଲାକୁ, କିଛି ନୂଆ ଇନଭେନ୍ସନ୍ ଯାହା ବି ହେବ ତା ଭିତରେ ଏଭ୍ରି ପାର୍ଟରେ, ଡିପାର୍ଟମେଣ୍ଟରେ, ଏଗ୍ରିକଲଚର ହେଉ କି କିଛି ନୂଆ ଜିନିଷ ହେଉ କି କିଛି ଲାଇକ୍ ଆମେ ନୂଆ ଜିନିଷ, ମୁଁ ଭାବିବି ସପିଂ ମଲ୍ ବି ଆମ ପାଇଁ ନୂଆ ଏକା ଥିଲା। ଏଇଭଳିଆ କିଛି ମାନେ ନୂଆ ନୂଆ ଆହୁରି କିଛି ଆଗକୁ ଆସିବ, ଭଲ ଭଲ ଟୁରିଜିମ୍ ଡେଭଲପମେଣ୍ଟ କାମରେ ବି ହାତ ଦେବା, ଯେମିତି ଟୁରିଷ୍ଟ ବାହାରେ ଆସିଲେ ଆମର ଜିଲ୍ଲାର ଇନକମ୍ ମଧ୍ୟ ବଢ଼ିବ, କିଛି ଇଣ୍ଡଷ୍ଟ୍ରି ପ୍ଲାନ୍ ମଧ୍ୟ ଆହୁରି ବେଟର ଆମେ ଚେଷ୍ଟାରେ ଅଛୁ। ଭଗବାନ କରନ୍ତୁ କାଲିକି ଆମେ କିଛି ଇଣ୍ଡଷ୍ଟ୍ରିରେ ମଧ୍ୟ ଦେଇକିନା ଏ ଯେଉଁ ଡେଭଲପମେଣ୍ଟ କାମରେ ଆମେ ହାତ ଦେବାକୁ ଚାହୁଁଛୁ। ଆଉ ସବୁଠୁ ବଡ଼ କଥା ହେଲା ଆମ ଜିଲ୍ଲାରେ ନିଶ୍ଚୟ ଯେତିକି ନୂଆ ପିଢ଼ି ବାହାରେ ସେତିକି ତ ଚାକିରି ନାହିଁ, ନିଶ୍ଚୟ ଏଇଟା ଗୋଟେ ଖୋଲା କଥା ଯେ ନଟ୍ ଓନ୍ଲି ଆମ ଜିଲ୍ଲା, ସବୁ ଜାଗାରେ ବି ସେଇ ତ ଅନ୍ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ଅଛି। ସୋ ଆମେ ସମସ୍ତେ ଯଦି କିଛି କିଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରାଇବା, ମାନେ ଏମିତି ସମସ୍ତେ ବାହାରିଲେ ଅଟୋମେଟିକାଲି ଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ୍ ବି ଧୀରେ ଧୀରେ ଦୂର ହେବ। ଆଜି ଆମେ ନିଜକୁ ଆମେ ଗର୍ବିତ ମନେ କରୁଛୁ ଯେ ଆମେ ଡାଇରେକ୍ଟଲି ଇନ୍ଡାଇରେକ୍ଟଲି ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରାଇଛୁ, ଆଉ ଯାହାଦ୍ୱାରା କି କେଉଁ ମାତ୍ରାରେ ଆମେ ଟିକେ ଖୁସିରେ ଅଛୁ ଯେ ଚାଲ ଆମ ଦ୍ୱାରା କିଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହୋଇପାରିଲା। ଆଶା ଅଛି ଆଗକୁ ଆହୁରି ଭଲ କିଛି କରିବା ପାଇଁ। ଆଦିବାସୀ ବହୁଳ ଜିଲ୍ଲା କୋରାପୁଟରେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ସୁବାସଙ୍କ ପ୍ରୟାସ ଯୋଗୁଁ ନିଜ ଭିଟାମାଟି ଛାଡ଼ି ଦାଦନ ଖଟିବା ପରିବର୍ତ୍ତେ ଏଠି କାମ କରି 2 ପଇସା ରୋଜଗାର କରୁଛନ୍ତି ସ୍ଥାନୀୟ ଯୁବପିଢ଼ି। ଜୟପୁରରେ ଏସ୍ଆର୍ ମଲ୍ ସ୍ଥାପନ ହେବା ପରଠାରୁ କେବଳ ସ୍ଥାନୀୟ ଯୁବକ ଯୁବତୀ ନୁହନ୍ତି, ବର୍ତ୍ତମାନ ଜିଲ୍ଲାର ସରକାରୀ ନିଯୁକ୍ତି ସଂସ୍ଥାର କର୍ମଚାରୀମାନେ ବି ମଲ୍କୁ ନିଯୁକ୍ତି ତାଲିକା ନେଇ ଆସୁଛନ୍ତି। ଏଠି କାର୍ଯ୍ୟରତ କର୍ମଚାରୀଙ୍କୁ ମଲ୍ ତରଫରୁ ସ୍ୱତନ୍ତ୍ର ସୁବିଧା ମଧ୍ୟ ଦିଆଯାଉଛି, ରହିବା ଖାଇବା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଉଛି। ଆଗକୁ ସହର କିମ୍ବା ଆଖପାଖ ଅଞ୍ଚଳ ଲୋକ ଜୟପୁର ସହରକୁ ନିଜ ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସିଲେ ଅନେକ ସ୍ଥାନ ବୁଲିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ ସବୁ ଜିନିଷ ଉପଲବ୍ଧ ହେଉଥିବାରୁ ଏଠାକୁ ଗ୍ରାହକଙ୍କ ଭିଡ଼ ଜମୁଛି। ମୁଁ ମଧ୍ୟ ଆଫ୍ଟର ଏଜୁକେସନ୍ ମଧ୍ୟ ଭାବିଥିଲି, ମୋ ସାଙ୍ଗସାଥୀମାନେ ସମସ୍ତେ ବାହାରକୁ ଯାଇଥିଲେ, ମୁଁ ମଧ୍ୟ ଚିନ୍ତା କଲି ବାହାରକୁ ଯିବା ପାଇଁ, କିନ୍ତୁ ବାହାରକୁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ ଯେ ମା ବାପାଙ୍କ ଦେହ ସବୁବେଳେ ଖରାପ ରହୁଥିଲା, ଘରେ ଟେନସନ୍ ବି ରହୁଥିଲା, ତ ମୁଁ ବହୁତ ଚିନ୍ତା କଲି କ'ଣ କରିବି କ'ଣ ନାହିଁ ଚିନ୍ତା କଲି, କିନ୍ତୁ ଏସ୍ଆର୍ ମଲ୍ ଖୋଲିଲା ପରେ ମୋତେ ଏଇଠୁ ଅଫର୍ ଆସିଥିଲା, ମୁଁ ଏଇଠି ଆସି ଜଏନ୍ ହୋଇଥିଲି। ଆଉ ବହୁତ ଭଲ ଜାଗା ଏଇଟା, ମୋ ସାଙ୍ଗରେ ମଧ୍ୟ ବହୁତ ପିଲା ଏଠି କାମ କରୁଛନ୍ତି, ଆଉ ମାନେ ଏସ୍ଆର୍ ମଲ୍ ଖୋଲିବା ପଟେ ମାନେ ନିଜକୁ ଗୋଟେ ପ୍ରାଉଡ୍ ଫିଲ୍ ହେଉଛି କି ଚାଲ ଲୋକାଲ୍ରେ ଆମକୁ କ'ଣ କାମ ପାଇଲୁ, ଆଉ ତା ସାଙ୍ଗେ ସାଙ୍ଗେ ବହୁତ ପିଲାମାନେ ଏଠି କାମ କରି ଜଏନ୍ ହୋଇଛନ୍ତି ମଧ୍ୟ, ଆଉ ତାଙ୍କମାନେ ମଧ୍ୟ ମାନେ ମାନେ ତାଙ୍କ ପାଇଁ ମଧ୍ୟ ବଡ଼ ହେଇଛି, ମାନେ କି ଏସ୍ଏମାନେ ଖୋଲିଲା ତାଙ୍କ ମଧ୍ୟ ଗୋଟେ ଲୋକାଲ୍ ଗୋଟେ ଅପରଚ୍ୟୁନିଟି ତାଙ୍କୁ ମିଳିଲା କାମ କରିବା ପାଇଁ, ଘର ପାଖରେ ରହିଲେ କାମ ପାଇଁ। ଝିଅମାନେ ପ୍ରାୟ ବାହାରେ ଯାଉଥିଲେ, ବଟ୍ ନେଇକି ଏଇ ଏସ୍ଆର୍ ମଲ୍ ଖୋଲିଲା ପରୁ ପ୍ରାୟ ବହୁତ ଝିଅ ଏଇଠି ଅଛନ୍ତି। ମୁଁ 1-2 ବର୍ଷ ଖଣ୍ଡେ ହେଲା କାମ କରୁଛି ଏଠିର, ବସ୍ ବହୁତ ଭଲ, ଝିଅମାନଙ୍କୁ ବହୁତ କେୟାର୍ କରନ୍ତି, ଆହୁରି ଏଠି କାମ କରିକି ଆମ ଫ୍ୟାମିଲି ବି
चली पारुछु तो तांको सेट डिस्कशन भी करुछु कोन केमते पिला मानकर डेवलपमेंट हेई परबो हमर जति के पिला अछंती रजिस्टर्ड ऑलरेडी 6200 पिला रजिस्टर्ड अछंती गवर्नमेंट रे तो मु सेटा चाहुछु जे पिला मानकर डेवलपमेंट हो आ तांकर लाइवलीहुड भी डेवलप हो आ से माने जानंतु कि कॉर्पोरेट रे केमते काम करले तांकर केमते बेटरमेंट हेई परबो त माने से माने फॅमिली केमते चळई परबे आ करियर डेवलपमेंट केमते करि परबे राज्य सरकार कोरापुट जिल्ला रे नियुक्ति रे फेल मारिथबा बळे एठी कोरापुट माटी रो पुओ निज संघर्ष रे सफलता पाइछंती आउ अन्यमानंकु रोजगार देई समस्तंक पाई उदाहरण साजिछंती। कोरापुट जयपुरु कैमरामैन एन संतोष कुमार मोगलिंक सह मनोज दास को रिपोर्ट अर्गस न्यूज़।